ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାସଭବନରେ ଚଢ଼ାଉ। ପୂର୍ବତନ ରାଷ୍ଟ୍ରପତି ନିଜେ ଏହି ସୂଚନା ଦେଇଛନ୍ତି। ସୋମବାର ଟ୍ରମ୍ପ କହିଛନ୍ତି ଯେ ଫେଡେରାଲ ବ୍ୟୁରୋ ଅଫ୍ ଇନ୍ଭେଷ୍ଟିଗେସନ୍ ଫ୍ଲୋରିଡ଼ା ସ୍ଥିତ ତାଙ୍କ ପାମ୍ ବିଚ୍ ଘରେ ଚଢ଼ାଉ କରିଛି। ଏହି ସମୟରେ ତାଙ୍କର ଟ୍ରେଜେରୀକୁ ମଧ୍ୟ ଭଙ୍ଗାଯାଇଛି। ରାଷ୍ଟ୍ରପତି ପଦରୁ ହଟିବା ପରେ ଟ୍ରମ୍ପ ବହୁ ପରିମାଣର ରେକର୍ଡ ନେଇଯାଇଥିବା ଅଭିଯୋଗ ଉଠିବା ପରେ ଏହି ଚଢ଼ାଉ ହୋଇଥାଇପାରେ ବୋଲି କୁହାଯାଉଛି। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ଟ୍ରମ୍ପଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ସୋମବାର ସକାଳେ ଚଢ଼ାଉ ଆରମ୍ଭ ହୋଇଥିଲା, ଯାହାକି ଅନେକ ଘଣ୍ଟା ଧରି ଚାଲିଥିଲା। ତେବେ ଟ୍ରମ୍ପଙ୍କ ବାସଭବନରେ ହୋଇଥିବା ଚଢ଼ାଉ ସମ୍ପର୍କରେ ଆମେରିକା ନ୍ୟାୟ ବିଭାଗ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଦେଇଛି। ଦି ନ୍ୟୁୟର୍କ ଟାଇମ୍ସ ଏବଂ ରିଏଟର୍ସ ରିପୋର୍ଟ ଅନୁସାରେ ଟ୍ରମ୍ପ କହିଛନ୍ତି ଯେ ବହୁ ସଂଖ୍ୟକ FBI ଏଜେଣ୍ଟ ତାଙ୍କ ମାରେଲାଗୋ ଘରେ ଚଢ଼ାଉ କରିଛନ୍ତି। ନ୍ୟୁୟର୍କ ଟାଇମ୍ସ ଏହି ଘଟଣାରେ ଚଢ଼ାଉ ସମ୍ପୃକ୍ତ ଦୁଇ ଜଣ ଅଜ୍ଞାତ ବ୍ୟକ୍ତିଙ୍କ ସୂଚନାରୁ ଜଣାଯାଇଛି ଯେ କାର୍ଯ୍ୟକାଳ ଶେଷ ହେବା ପରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ଫ୍ଲୋରିଡ଼ା ଘରକୁ ନେଇଥିବା ଡକ୍ୟୁମେଣ୍ଟ ବାକ୍ସ ଖୋଜାଯାଉଛି। ଏଣେ ଟ୍ରମ୍ପ କହିଛନ୍ତି ଯେ 2024 ରାଷ୍ଟ୍ରପତି ନିର୍ବାଚନରେ ସେ ଯେପରି ପ୍ରାର୍ଥୀ ନ ହୁଅନ୍ତି ସେଥିଲାଗି ଏଭଳି ଚଢ଼ାଉ କରାଯାଉଛି। ଖବର ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଗଗନ ବିଶ୍ୱାଳ ମଧ୍ୟ ଯୋଡ଼ାଇଛନ୍ତି। ଗଗନ, ଯଦି ଦେଖିବା ସବୁଠୁ ଶକ୍ତିଶାଳୀ ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କ ଘରେ ଚଢ଼ାଉ କରାଯାଉଛି ଏବଂ ସେ ନିଜେ ଏ ସୂଚନା ଦେଉଛନ୍ତି, ଅଭିଯୋଗ ବି ଆଣୁଛନ୍ତି, ନିହାତି ଭାବରେ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ। ଦେଖନ୍ତୁ, ନିଶ୍ଚିତ ଭାବେ ଟ୍ରମ୍ପ ଗୋଟେ ଭୟଙ୍କର ଆଲିଗେସନ ଆଣିଛନ୍ତି କମଳାକାନ୍ତ, ଯେ ଆମେରିକାନ ବ୍ୟୁରୋକ୍ରାଟିକ କର୍ପୋରେସନ କରପ୍ସନ ହେଇଛି, ତେଣୁ କୋଉଠି ନା କୋଉଠି ୟାକୁ ରିଷ୍ଟୋର କରିବା ପାଇଁ ଏବଂ ପାୱାର ରିଷ୍ଟୋର କରିବା ପାଇଁ ସରକାର ଏଭଳି ଆଲିଗେସନ ମୋ ନାଁରେ ଆଣୁଛନ୍ତି ଏବଂ ସେଥିପାଇଁ ମୋ ଘରେ ରେଡ୍ କରାଯାଇଥିବା ନେଇ ସେ ଗଣମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ। ତେବେ ନିଶ୍ଚିତ ଭାବେ ଆପଣଙ୍କର ମନେଥିବ କମଳାକାନ୍ତ, ଯେତେବେଳେ ସିଏ ରାଷ୍ଟ୍ରପତି ପଦରେ ହାରିଥିଲେ ଏବଂ କୋଉଠି ନା କୋଉଠି ସିଏ ସେତେବେଳେ ମଧ୍ୟ ସେ ପଦ ଛାଡିବା ପାଇଁ ରାଜି ନଥିଲେ ଏବଂ ଅନେକ ଦିନ ଧରି ମଧ୍ୟ ଇଏ କଥାକୁ ନେଇକି ତାଙ୍କ ସମର୍ଥନ ମାନଙ୍କ ସହିତ ରାଜରାସ୍ତାକୁ ଆସିଲେ, ତେଣୁ ସେହି ସମୟରେ କିଛି ଏପଟ ସେପଟ କାମ କରିଛନ୍ତି ବୋଲି ହୁଏତ ବର୍ତ୍ତମାନ ଗୋଟେ ସନ୍ଦେହ ଉପୁଜୁଛି ଏବଂ ସେହି ଅନୁସାରେ ବର୍ତ୍ତମାନ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ରହିଛନ୍ତି FBI, ନିଶ୍ଚିତ ଭାବେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ସେମାନେ ରେଡ୍ କରୁଛନ୍ତି। ତେବେ ନିଶ୍ଚିତ ଭାବେ ଯାଞ୍ଚ ପରେ ହିଁ ଇଏ କଥାର ସତ୍ୟାସତ୍ୟ ପଦାକୁ ଆସିବ ଯେ ସେ ଏକ୍ଚୁଆଲି କିଛି ଡକ୍ୟୁମେଣ୍ଟ ନେଇଛନ୍ତି କି ନାହିଁ, ସେ ଯେତେବେଳେ ସିଫ୍ଟେଡ୍ କଲେ ଏକ୍ଚୁଆଲି କ'ଣ ସେତେବେଳେ ସ୍ଥିତି ଥିଲା, କାହିଁକି ନା ଯେତେବେଳେ କୌଣସି ହ୍ୟାଣ୍ଡ ଓଭର ହୁଏ ସେତେବେଳେ ପୁରା ଯାଞ୍ଚ କରାଯାଏ ଏବଂ ଯେତେବେଳେ ଅନ୍ୟ କୌଣସି ଆମେରିକାର ଯଦି ଆପଣ ନିର୍ବାଚନୀ ସିଷ୍ଟମ ଦେଖିବେ, ଯେତେବେଳେ ପ୍ରେସିଡେଣ୍ଟ ସେ ଛାଡିଛନ୍ତି ଏବଂ ପରବର୍ତ୍ତୀ ପ୍ରେସିଡେଣ୍ଟ ଯେତେବେଳେ ଆସିଛନ୍ତି, ପୁରା ତଥ୍ୟ ମଧ୍ୟ ସେତେବେଳେ ହିଁ ସ୍ପଷ୍ଟ ହେବାର ଆବଶ୍ୟକତା ଥିଲା ଯେ ଏକ୍ଚୁଆଲି ସେ କିଛି ତଥ୍ୟ ନେଇଥିଲେ କି ନାହିଁ। କିନ୍ତୁ ଦେଖିବେ 2 ବର୍ଷ ପାଖାପାଖି 2 ବର୍ଷ 2.5 ବର୍ଷ ପରେ ଯୋଉ ଆଲିଗେସନ ବର୍ତ୍ତମାନ ଆସୁଛି, ତେଣୁ ୟାକୁ କୋଉଠି ନା କୋଉଠି ସିଏ ସହଜରେ ଗ୍ରହଣ କରୁନାହାନ୍ତି, ତାଙ୍କ ସମର୍ଥକ ମାନେ ମଧ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ ଯାଞ୍ଚ ପରେ ହିଁ ଇଏ କଥାର ଗୋଟେ ପର୍ଦ୍ଦାଫାସ ହେବ। କିନ୍ତୁ ସିଏ ଆଲିଗେସନ ଆଣୁଛନ୍ତି ଯେ ଆଗକୁ ଯେହେତୁ ମୋର କ୍ୟାଣ୍ଡିଡେଟ ହେବାର ଅଛି, ତେଣୁ କୋଉଠି ନା କୋଉଠି ଛବି ଖରାପ କରିବା ପାଇଁ ଏଭଳି କରାଯାଉଛି, ନିହାତି ଭାବରେ ଅଭିଯୋଗ ବି ଆସୁଛି, ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ ହୋଇଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି।